ପ୍ରେମାନନ୍ଦ ଗୁଡ଼ି ରଙ୍ଗ ଏଠି ମହାଗୁରୁ କାହାର ମୋଟା ଭୟସ ତ କାହାର ପୁଣି ସରୁ ଇଏ ଦୀପ୍ତି ରେଖା ଅଭିଜିତି ଶଶାଙ୍କ ମେଣ୍ଟର ମେଣ୍ଟେଇକି ଛାଡ଼ୁଛନ୍ତି ପ୍ରତିଭାତାଙ୍କର ପ୍ରେମା ଆପଣଙ୍କୁ କିଏ କହୁଛି ମେକଅପ୍ ଲଗେଇବା ଲାଗି ଗୁଡ଼ଲି ଭାଇ ତମେ ମୁହଁଟାକୁ ଏମିତି ସଜେଇଛ ଦାଢ଼ି ବ୍ୟତୀତ ଆଉ କିଛି ଦେଖାହଉନି ଦୀପ୍ତି ତମକୁ କିଏ କହିଲା ମୋ ଭଳିଆ ଚୁଟି କରିବା ଲାଗି ଶଶାଙ୍କର ତାର ମା ପେଟରୁ ଛାଞ୍ଚ ଖରାପ ମୋ ଭଳିଆ ସେ ଠିକ୍ ଅଛି ଆମର ଜାମ୍ପୁର ରହିବ ଏସବୁ ହ୍ୱାଟ୍ ଇଜ୍ ଦିସ୍ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5 ପ୍ରତି ଶନିବାର ରବିବାର ରାତି 9:30 ତାରଙ୍ଗ ଓ ତାରଙ୍ଗ ପ୍ଲସ୍ରେ